ସଦାପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ମୁଁ ପାଳକ ପରମାନନ୍ଦ ବଡ଼ସେଠ ମୁକ୍ତିଦାତା ଯୀଶୁ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନମସ୍କାର ମୁଁ ଜଣାଉଛି। ଆସନ୍ତୁ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢ଼ିବା ଏବଂ ଆଲୋଚନା କରିବା। ଆଜି ଆମମାନେ ପଢ଼ିବା ମାଥ୍ୟୁ ଲିଖିତ ସୁସମାଚାର 14 ପର୍ବ 25 ପଦରୁ ଆମମାନେ 36 ପଦର ଶେଷ ଯାଏ ପଢ଼ିବା। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଛି, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ। ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ଆଉ ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ସେମାନେ ପାର ହୋଇ ଗିନେସରତ ଅଞ୍ଚଳରେ ପହଞ୍ଚିଲେ। ପୁଣି ସେହି ସ୍ଥାନର ଲୋକମାନେ ତାହାଙ୍କୁ ଚିହ୍ନି ସେଥିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରୁ ଅଞ୍ଚଳକୁ ସମ୍ବାଦ ପଠାଇଲେ ଏବଂ ଲୋକେ ସମସ୍ତ ରୋଗୀଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯେପରି କେବଳ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମରି ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଆଜି ଯେଉଁ ପବିତ୍ର ବାକ୍ୟ ପାଠ କରିଛୁ ପ୍ରଭୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ଆଜି ଆମମାନଙ୍କୁ ଆଶୀର୍ବାଦ କର। ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଏ ସମୟ ପାଇଁ ମୋତେ ମଧ୍ୟ ତୁମରି ପାଇଁ ବ୍ୟବହାର କର ଏବଂ ଆଶୀର୍ବାଦ କର। ବାକ୍ୟକୁ, ମୁଁ ନିଜକୁ ଏବଂ ଯେତେ ଜଣ ବାକ୍ୟ ଶୁଣୁଥିବା ସମସ୍ତ ଶ୍ରୋତା ମଣ୍ଡଳୀକୁ ତୁମରି ଚରଣ ରଖି ପ୍ରିୟ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ବର୍ତ୍ତମାନ ଆମେ ଦୁନିଆର ପରିସ୍ଥିତିକୁ ଦେଖି ଦେଖୁଛୁ। ଦୁନିଆକୁ ଆମେ ଯେତେବେଳେ ଦେଖୁଛୁ, ସ୍ଥାନେ ସ୍ଥାନେ ଲକଡାଉନ୍, ସଟ୍ଡାଉନ୍ ଚାଲିଛି ଏବଂ ଅନେକ ଲୋକମାନେ ଆଜି ଆଉ କୋଭିଡ଼ରେ ଆକ୍ରାନ୍ତ ହୋଇକି ଯେଉଁ କେଉଁମାନେ ତ ଆଇସୋଲେସନରେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଅନେକ କୋଭିଡ଼ ସେଣ୍ଟର ଗୁଡ଼ିକରେ ଅଛନ୍ତି, ଅନେକ ଉଚ୍ଚ ଚିକିତ୍ସା ପାଇଁ ଅନ୍ୟାନ୍ୟ ବଡ଼ ବଡ଼ ମେଡ଼ିକାଲ ଗୁଡ଼ିକରେ ଥାଇକି ଚିକିତ୍ସିତ ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆଜି ଆମମାନେ ବଞ୍ଚିଛୁ ଏବଂ ଆମମାନେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଜି ଆମେ ଯେତେବେଳେ ଦୁନିଆକୁ ଦେଖୁଛୁ, ପ୍ରିୟ ଲୋକମାନେ, ଦୁନିଆରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ଲୋକମାନଙ୍କ ମନ ମଧ୍ୟରେ ଆନନ୍ଦ ଖୁସି ନାହିଁ। କାରଣ ଏହି ମହାମାରୀ ଦ୍ୱାରା ଅନେକ ଲୋକଙ୍କର ମନ ଭାଙ୍ଗି ଯାଇଅଛି। କିନ୍ତୁ ଅନେକ ଲୋକଙ୍କର ମନ ଭାଙ୍ଗିଗଲେ ମଧ୍ୟ, ଦୁଃଖରେ ଥିଲେ ମଧ୍ୟ, ପ୍ରଭୁଙ୍କ ଲୋକ ଭାବରେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆମମାନଙ୍କର ଆବଶ୍ୟକତା ରହିଛି। ସତରେ ପ୍ରଭୁ ହିଁ ଜୀବନରେ ଉଠୁଥିବା ଝଡ଼କୁ ସୁସ୍ଥିର କରିପାରନ୍ତି। ଦୁନିଆରେ ଚାଲିଥିବା ଏହି ମହାମାରୀକୁ କେବଳ ପ୍ରଭୁ ହିଁ ସୁସ୍ଥିର କରିପାରନ୍ତି ଏବଂ ଦୁନିଆରେ ପୁନର୍ବାର ସେ ଶାନ୍ତି ପ୍ରତିଷ୍ଠା କରନ୍ତି। ସେଥିପାଇଁ ଆମମାନଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସତର୍କ ଜୀବନଯାପନ କରିବା। ସବୁବେଳେ ଆମମାନେ ମାସ୍କ ପିନ୍ଧିବା, ସବୁବେଳେ ଆମମାନେ ହାତକୁ ଭଲ ଭାବରେ ଧୋଇବା, ସବୁବେଳେ ଆମମାନେ 2 ମିଟର ଟୁ 2 ମିଟର ଦୂରରେ ଆମମାନଙ୍କର ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଆମମାନେ ରହିବା। କୌଣସି ଗହଳି ହେଇକି ଆମେ ଗୋଟିଏ ଜାଗାରେ ରହିବା ନାହିଁ। ଆଉ କୌଣସି ପର୍ବପର୍ବାଣିରେ ମଧ୍ୟ ଆମେ ଯୋଗ ଦେବା ନାହିଁ। ଆମେ ଏକାକୀ ନିଜ ପରିବାରରେ ଥାଇ ଆଉ ପ୍ରାର୍ଥନା କରିବା ଏବଂ ସରକାରଙ୍କର ଗାଇଡ଼ଲାଇନ୍କୁ ଆମେ ମାନି ଚଳିବା। ସେଥିପାଇଁ ପ୍ରିୟ ଲୋକମାନେ, ଏହି ସମସ୍ତ କରିବା ସହିତ ପ୍ରଭୁଙ୍କ ଲୋକ ଭାବରେ ଆମେ ତ କେବେ ଚୁପ୍ ହେଇ ରହିପାରିବା ନାହିଁ। ନିଜ ଘରେ ଥିଲେ ମଧ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରିବା, ପ୍ରାର୍ଥନା କରିବା, ଉପାସନା କରିବା। ଆଜି ଯେଉଁମାନେ କି ଆଜି କୋଟି କୋଟି ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ସୁସ୍ଥ ପାଇଁ ପ୍ରାର୍ଥନା କରିବା। ଆଜି ଯେଉଁମାନେ ଲକ୍ଷ ଲକ୍ଷ ଲୋକମାନଙ୍କ ମାନେ ମରଣ ମୁଖରେ ପଡ଼ି ମରିଯାଇଛନ୍ତି, ଅନେକ ମହାନ ମହାନ ପ୍ରଭୁଙ୍କ ଦାସମାନେ ମଧ୍ୟ ପ୍ରଭୁଙ୍କ କୂଳକୁ ଚାଲି ଯାଇଛନ୍ତି, ସେହି ପରିବାର ଗୁଡ଼ିକ ପାଇଁ, ସେହି ବ୍ୟକ୍ତି ବିଶେଷ ଗୁଡ଼ିକ ମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ଆବଶ୍ୟକତା ରହିଛି। ଏହା ସହିତ ମଧ୍ୟ ଆଜି ଆସନ୍ତୁ, ଆମେ ଯେଉଁ ପ୍ରଭୁଙ୍କର ବାକ୍ୟ ମାଥ୍ୟୁ ଲିଖିତ ସୁସମାଚାର 14 ପର୍ବ ଆମେ 25 ପଦରୁ 36 ପଦ ଯାଏ ପାଠ କରିଛୁ। ଏହି ବାକ୍ୟରେ ଆମମାନେ ଦେଖିବାକୁ ପାଉଛୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଈଶ୍ୱର ଥିଲେ, ଈଶ୍ୱରଙ୍କର ପୁତ୍ର ଥିଲେ, ଆଉ ସେ ଜଗତରେ ମାନବ ରୂପ ନେଇ ଜନ୍ମଗ୍ରହଣ କଲେ ଏବଂ ଜଗତରେ ସେ ଅନେକ ପ୍ରକାର କାର୍ଯ୍ୟ କଲେ। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିବା ବିଷୟରେ ବାଇବଲରେ ଆମେ ଦେଖିବାକୁ ପାଉଛୁ। ଏହି ପ୍ରକାର କି ସେ ଅନ୍ଧକୁ ଚକ୍ଷୁ ଦାନ କଲେ, ଲେଙ୍ଗଡ଼ାକୁ ଚାଲିବାର ଶକ୍ତି ଦେଲେ, ମୃତ୍ୟୁ ଲାଜାରଙ୍କୁ ସେ ଉଠେଇଲେ, ଆଉ ଯେଉଁମାନେ ଅନାଥ, ବିଧବା, ନିରାଶ୍ରୟମାନେ ଆଉ ଯେଉଁମାନେ ଖାଦ୍ୟହୀନମାନଙ୍କୁ ଖାଦ୍ୟ ଦେଇକି ମଧ୍ୟ ପ୍ରଭୁ ପରିତୃପ୍ତ କଲେ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିବା ବିଷୟରେ ଆମେ ଦେଖିବାକୁ ପାଉଛୁ। ତା ସହିତ ମଧ୍ୟ ଆଜି ଆମେ ପାଠ କରିଛୁ, ବାକ୍ୟରେ ଆମେ ଦେଖୁଛୁ, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ଶିଷ୍ୟମାନଙ୍କ ନିକଟକୁ ଆସୁଥିବା ବିଷୟରେ ଆଜି ଆମର ବାକ୍ୟରେ ଆଜି ଆମମାନେ ପାଠ କରିଛୁ। ସେଥିପାଇଁ ସେଇ ଜାଗାରେ ଲେଖାଯାଇଛି, ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ସମୁଦ୍ର ଉପରେ ଚାଲି ଶିଷ୍ୟମାନଙ୍କ ପାଖକୁ ଆସିଲେ, ଆଉ ଶିଷ୍ୟମାନେ ଯୀଶୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇକି ସେମାନେ କହିଲେ, ଏ ତ ଭୂତ ବୋଲି ସେମାନେ ଭୟଗ୍ରସ୍ତ ହେଲେ। କିନ୍ତୁ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ କହିଲେ, ସାହସ ଧର, ଆଉ ଏ ତ ମୁଁ, ଭୟ କର ନାହିଁ ବୋଲି ଯୀଶୁ କହିଲେ। ସେଥିରେ ଆଉ ଯୀଶୁଙ୍କୁ ଯେତେବେଳେ ଆଉ ଚିହ୍ନିଲେ ପିତର, ତାପରେ ପିତର କହିଲେ, ଯଦି ପ୍ରଭୁ ଆପଣ ଯେପରିକି ସମୁଦ୍ର ଉପରେ ଚାଲୁଛନ୍ତି, ସେଇ ପ୍ରକାର ଚାଲିବାର ଅନୁମତି ମୋତେ ମଧ୍ୟ ଦିଅନ୍ତୁ ବୋଲି ପିତର କହିଲେ। ସେଥିରେ ପିତରଙ୍କୁ ଯୀଶୁ ସମୁଦ୍ର ଉପରେ ଚାଲିବା ପାଇଁ ଅନୁମତି ଦେଲେ, ତାହା ଆମେ ଦେଖୁଛୁ। ସେଥିରେ ପିତର ଆଉ ସମୁଦ୍ର ଉପରେ ଆଉ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଆଉ ଯାଉଛନ୍ତି, ତାହା ଆମେ ଦେଖିବାକୁ ପାଉଛୁ। ଯେତେବେଳେ ସେ ମଧ୍ୟ ସମୁଦ୍ରରେ ହେଇଛନ୍ତି, ମଝି ସମୁଦ୍ରରେ ହେଇଛନ୍ତି, ସେଥିରେ ପବନ ବହିଲା। ଯେତେବେଳେ ସେ ପବନ ବହିଲା ଆଉ ସେ ଚାଲି ଯାଉ ଯାଉ ନିଜେ ବୁଡ଼ିଯିବେ ବୋଲି ଭୟଗ୍ରସ୍ତ ହେଲେ, ଆଉ ସନ୍ଦେହ କଲେ ଏବଂ ଚିତ୍କାର କରି କହିଲେ, ହେ ପ୍ରଭୁ, ତୁମେ ମୋତେ ରକ୍ଷା କରନ୍ତୁ, ନଚେତ୍ ମୁଁ ସମୁଦ୍ର ମଧ୍ୟରେ ବୁଡ଼ି ମରିଯିବି। ସେ ଯେତେବେଳେ ଚିତ୍କାର କଲେ, ଲେଖାଯାଇଛି ସେଇ ଜାଗାରେ ଯୀଶୁ ସେଇ କ୍ଷଣି ହାତ ବଢ଼େଇଲେ, ତାଙ୍କୁ ଧରି କହିଲେ, ହୋ ହେ ଅଳ୍ପ ବିଶ୍ୱାସୀ, କାହିଁକି ତୁମେ ସନ୍ଦେହ କଲ ବୋଲି କହିଲେ। ଆଉ ସେମାନେ ନୌକାରେ ଚଢ଼ନ୍ତେ ପବନ ସେଇ କ୍ଷଣି ବନ୍ଦ ହେଲା। ତାପରେ ଆମେ ଦେଖୁଛୁ, ନୌକାରେ ଯେତେ ଲୋକମାନେ ଥିଲେ ଆଉ ସେମାନେ ଯୀଶୁଙ୍କୁ ପ୍ରଣାମ କରିକି କହିଲେ, ଆଉ ତୁମେ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର, ଈଶ୍ୱର ବୋଲି। ଏହାପରେ ସେମାନେ ଗିନେସରତ ଅଞ୍ଚଳକୁ ଗଲେ। ଅନେକ ଲୋକ ଯୀଶୁଙ୍କର ବସ୍ତ୍ର ଝୁମ୍ପା ଛୁଇଁଲେ, ଆଉ ଯେତେ ଲୋକ ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲେ, ସମସ୍ତେ ସେମାନେ ସୁସ୍ଥ ହେଲେ ବୋଲି ଏଇ ଜାଗାରେ ଲେଖାଯାଇଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଯେଉଁ ଏଇ ବାକ୍ୟ ମାନେ ବାକ୍ୟ ଦ୍ୱାରା ଆମମାନେ ଯେଉଁ ଶିକ୍ଷା ପାଉଛୁ, ଯୀଶୁ ସମୁଦ୍ର ଉପରେ ଚାଲିଲେ, ଆଉ ପିତର ଯେତେବେଳେ ଅନୁମତି ମାଗିଲେ, ପିତରଙ୍କୁ ମଧ୍ୟ ଚାଲିବା ପାଇଁ ଅନୁମତି ଦେଲେ। କିନ୍ତୁ ପିତର ପବନକୁ ଭୟ କଲେ ଏବଂ ସେ ବୁଡ଼ିଯିବେ ବୋଲି ଯୀଶୁଙ୍କ ନିକଟରେ ଚିତ୍କାର କଲେ। ଏହାର ଅର୍ଥ କ'ଣ ହେଇଥାଇପାରେ? ଏଇ ଜାଗାରେ ଆମେ ଦେଖୁଛୁ, ଲେଖାଯାଇଛି ଯେ ପିତର ଯୀଶୁଙ୍କୁ ସମୁଦ୍ର ଉପରେ ଚାଲିବାକୁ ଅନୁମତି ମାଗିଲେ, ଯୀଶୁ ମୋତେ ଅନୁମତି ଦେଲେ। ପିତର ଯେତେବେଳେ ଅନୁମତି ପାଇଲେ, ସେତେବେଳେ ସେ ସମୁଦ୍ରର ଜଳ ଉପରେ ସେ ଚାଲିଲେ। କିନ୍ତୁ ମଝି ସମୁଦ୍ରରେ ହେଲା ପରେ ସେ ଭୟଭୀତ ହୋଇ ଚିତ୍କାର କରି କହିଲେ, ଆଉ ଯେତେବେଳେ ସେ ଚିତ୍କାର କଲେ, ପ୍ରଭୁ ହସ୍ତ ବଢ଼ାଇ ତାଙ୍କୁ ମଧ୍ୟ ଆଉ ରକ୍ଷା କଲେ ବୋଲି ଲେଖାଯାଇଛି। ତାର ଅର୍ଥ, ଜଣେ ଜଗତର ଲୋକ ଜଗତରୁ ବାହାରି ଯୀଶୁଙ୍କ ପଛରେ ଚାଲିବା କଷ୍ଟକର ଅଟେ। ଜଣେ ଜଗତରେ ଜୀବନଯାପନ କରୁଥିବା ଲୋକ ଜଗତରୁ ବାହାରି ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କ ପାଇଁ ଚାଲିବା, ଯୀଶୁଙ୍କ ନାମରେ ଚାଲିବା କଷ୍ଟକର ବିଷୟ ଅଟେ, ତାହା ଆମେ ଏଇ ଜାଗାରେ ଦେଖିବାକୁ ପାଉଛୁ। ସେଥିପାଇଁ ପ୍ରିୟ ଲୋକମାନେ, ସେଥିପାଇଁ ଆମମାନଙ୍କୁ ଏହି ଜଗତରେ ଚାଲିବା ପାଇଁ ହେଲେ ଆମମାନଙ୍କୁ ଆମମାନଙ୍କର ବିଶ୍ୱାସର ଆବଶ୍ୟକତା ରହିଛି। ସେଥିପାଇଁ ଯୀଶୁ ମଧ୍ୟ ସେଇଦିନ ପିତରଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ତୁମେ ସନ୍ଦେହ କଲ? ଆମେ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ ଆଉ ଯୀଶୁଙ୍କୁ ମୋର ପ୍ରଭୁ ବୋଲି ଆମେ ବିଶ୍ୱାସ କରିଛୁ, ଆମମାନେ ସନ୍ଦେହ କରିବା ଉଚିତ ବିଷୟ ନାହିଁ। ଯଦି ଆମମାନେ ସନ୍ଦେହ କରିବା, ଯୀଶୁ ଅନୁମତି ଦେଲା ପରେ ମଧ୍ୟ ପିତର ସମୁଦ୍ର ଜଳ ଉପରେ ଚାଲୁଛନ୍ତି, କିନ୍ତୁ ସେ ସନ୍ଦେହ କଲେ, କାଳେ ମୁଁ ବୁଡ଼ିଯିବି, କାଳେ ମୁଁ ବୁଡ଼ିଯିବି ବୋଲି ସନ୍ଦେହ କଲେ। ଆଉ ସେଇ ପ୍ରକାର ଆମେ ସନ୍ଦେହ କରିବା ନାହିଁ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ସନ୍ଦେହ କରନ୍ତି, ଆଉ ସେମାନେ ଆଶୀର୍ବାଦ ପାଆନ୍ତି ନାହିଁ, ତାହା ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଏହି ବାକ୍ୟ ଦ୍ୱାରା ଆମେ କିଛି କେତୋଟି ବିଷୟ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ଜଗତ। ଜଗତରୁ ବାହାରି ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କ ନାମରେ ଚାଲିବା, ଯୀଶୁଙ୍କ ପାଇଁ ଚାଲିବା ବହୁତ କଷ୍ଟକର ବିଷୟ ଅଟେ। ପ୍ରିୟ ଲୋକମାନେ, ଜଗତ ହେଉଛି ସମୁଦ୍ରର ନିଦର୍ଶନ। ଜଗତ ହେଉଛି ସମୁଦ୍ରର ନିଦର୍ଶନ। ସେଥିପାଇଁ ଜଗତରୁ ବାହାରି ଆଉ ସମୁଦ୍ର ଉପରେ ଚାଲିବା ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କ ପାଇଁ ଚାଲିବା, ଯୀଶୁଙ୍କ ନାମରେ ଚାଲିବା କଷ୍ଟକର ଅଟେ। ଦ୍ୱିତୀୟ ବିଷୟଟି ଆମେ ଦେଖିବାକୁ ପାଉଛୁ ନୌକା। ଆଉ ସେ ସମୁଦ୍ର ଉପରେ ନୌକା ଚାଲୁଛି ଆଉ ନୌକା ଉପରେ ପିତର ଅଛନ୍ତି। ଆଉ ସେଥିପାଇଁ ଆମେ ଦେଖୁଛୁ, ନୌକା ବିଷୟରେ ଯଦି ଆମେ ଚିନ୍ତା କରିବା, ନୌକା ହେଉଛି ଆପଣମାନଙ୍କର ବିଶ୍ୱାସ ଏବଂ ମୋର ବିଶ୍ୱାସ। ସେ ସେଇଦିନ ଯେପରିକି ପିତର ଆଉ ସନ୍ଦେହ କରିଥିଲେ, ଆଉ ସେଇଦିନ ସେହିପରି ଆମେ ସନ୍ଦେହ କରିବା ଉଚିତ ବିଷୟ ନୁହେଁ। ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଆମମାନେ ସନ୍ଦେହ କରିବା ନାହିଁ। ସନ୍ଦେହ କଲେ ଆମମାନେ କେବେ ହେଲେ ଆଶୀର୍ବାଦ ପାଇବା ନାହିଁ। ସେଥିପାଇଁ ନୌକା ହେଉଛି ଆପଣମାନଙ୍କର ବିଶ୍ୱାସ ଏବଂ ମୋର ବିଶ୍ୱାସ। ବେଳେବେଳେ ଆମର ବିଶ୍ୱାସ ଆଉ ଟଳମଳ ହେଇଯାଉଛି, ବେଳେବେଳେ ଆମମାନଙ୍କର ବିଶ୍ୱାସ ଦୁର୍ବଳ ହେଇଯାଉଛି। କିଏ ଜାଣି କ'ଣ ହେଇପାରେ, କିଏ ଜାଣି କ'ଣ ହେବ, ଏହି ପ୍ରକାର ଆମମାନେ ଆମ ବିଶ୍ୱାସରେ କଳଙ୍କ ଲାଗିକି ଆମେ ଆମ ବିଶ୍ୱାସକୁ ଆମେ ଦୁର୍ବଳ କରୁଛୁ। ସେଥିପାଇଁ ନୌକା ହେଉଛି ଆମମାନଙ୍କର ବିଶ୍ୱାସର ନିଦର୍ଶନ। ତାପରେ ଆମେ ଦେଖୁଛୁ ପବନ। ଜଗତରେ ଆସୁଥିବା ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ଅପମାନ, ତାଡ଼ନା, ଅନେକ ଅନେକ ବିଷୟକୁ ଆଉ ପବନ ସହିତ ତୁଳନା କରାଯାଇଛି। ଯେମିତିକି ପବନ ଆସିଲେ ଆଉ ହଲିଯାଏ, ଠିକ୍ ସେହି ପ୍ରକାର ଭାବରେ ଜଗତରେ ଯେତେବେଳେ ଆମେ ଯୀଶୁଙ୍କ ପଛରେ, ଯୀଶୁଙ୍କ ପାଇଁ, ଯୀଶୁଙ୍କ ନାମରେ ଚାଲିଲା ବେଳେ ପବନ ପରି ଅନେକ ପ୍ରକାର ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା ଆସିବେ। ଲୋକମାନେ ଆମମାନଙ୍କୁ ଘୃଣା କରିପାରନ୍ତି, ହୀନ ଚକ୍ଷୁରେ ଦେଖିପାରନ୍ତି। ଏହି ସମସ୍ତ ବିଷୟକୁ ମଧ୍ୟ ଆମମାନେ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ପଥରେ ଚାଲିବା। ପବନ ତ ବହିବା ସ୍ୱାଭାବିକ, ପବନ ତ ଆସିବ, ଦୁଃଖ କଷ୍ଟ ତ ଯୀଶୁଙ୍କ ନାମରେ ଜଗତରେ ଯେତେବେଳେ ଆମମାନେ ଅଛୁ, ଯାଉ ଜଗତରେ ଆମେ ଜୀବନଯାପନ କରୁଛୁ, ଜଗତରେ ଥିବା ପର୍ଯ୍ୟନ୍ତ ପବନ ତ ଆସିବ, ଦୁଃଖ କଷ୍ଟ ତ ଆସିବ, ସେଥିରେ ଆମେ ଭୟଭୀତ ହେବା ନାହିଁ। ସେଥିପାଇଁ ପବନ ହେଉଛି ଜଗତରେ ଆସୁଥିବା, ପ୍ରଭୁଙ୍କ ନାମରେ ଚାଲିଲା ବେଳେ ଆସୁଥିବା ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନାକୁ ବୁଝାଏ। ତାପରେ ଯେତେବେଳେ ପବନ ଆସିଲା, ପିତର ଭୟଭୀତ ହେଲେ ଏବଂ ଚିତ୍କାର କଲେ। ଏଇ ଚିତ୍କାର ଶବ୍ଦ ଯଦି ଆମେ ଚିନ୍ତା କରିବା, ବିଶ୍ୱାସୀର ପ୍ରାର୍ଥନାର ନିଦର୍ଶନ ଅଟେ। ବିଶ୍ୱାସୀମାନଙ୍କର ପ୍ରାର୍ଥନାର ନିଦର୍ଶନ ଅଟେ। ଆଉ ଏଇ ଜାଗାରେ ଆମେ ଦେଖୁଛୁ ପିତର ଚିତ୍କାର କଲେ। ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ପଛରେ ଚାଲିଲା ବେଳେ, ପ୍ରଭୁଙ୍କ ନାମରେ ଚାଲିଲା ବେଳେ, ପ୍ରଭୁଙ୍କ ପାଇଁ ଚାଲିଲା ବେଳେ ଏବଂ ବଞ୍ଚିଲା ବେଳେ, ପ୍ରଭୁଙ୍କର କାର୍ଯ୍ୟ କଲାବେଳେ, ପ୍ରଭୁଙ୍କ ପାଇଁ ଆମକୁ ଛିଡ଼ା ହେଲା ବେଳେ ଆମମାନଙ୍କ ପାଇଁ ଯେଉଁ ଦୁଃଖ ଆସୁଛି, କଷ୍ଟ ଆସୁଛି, ନିନ୍ଦା ଆସୁଛି, ଆଉ ସେତେବେଳେ ଆମମାନେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ଠାରେ ଆମକୁ ଚିତ୍କାର କରିବାକୁ ପଡ଼ିବ। ସେଇ ଚିତ୍କାର ହେଉଛି ପ୍ରଭୁଙ୍କ ଠାରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନା ଅସାଧ୍ୟକୁ ସାଧନ କରିଥାଏ। ସେଥିପାଇଁ ଆମମାନଙ୍କୁ ଯେତେବେଳେ ଜଗତରେ ପ୍ରଭୁଙ୍କ ପାଇଁ ଚାଲିଲା ବେଳେ ଯାହା କିଛି ଆସୁଛି, ସେଇ ସମସ୍ତ ବିଷୟ ଆସିଲା ବେଳେ ଆମମାନେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାମରେ ଆମମାନଙ୍କୁ ଚିତ୍କାର କରିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ଯଦି ଆମେ ଚିତ୍କାର କରିବା, ପ୍ରଭୁଙ୍କ ଠାରେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମର ସମସ୍ତ ବିଷୟକୁ ସେ ଦୂର କରନ୍ତି ଏବଂ ସୁସ୍ଥିର କରନ୍ତି। ତାପରେ ଆମେ ଦେଖୁଛୁ, ଯଦି ଯେତେବେଳେ ପିତର ଚିତ୍କାର କଲେ, ଯୀଶୁ ହସ୍ତ ବଢ଼େଇଲେ ଏବଂ ପିତରଙ୍କୁ ଧରିଲେ। ଯେତେବେଳେ ଆପଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ଠାରେ, ମୁଁ ପ୍ରାର୍ଥନା କରିବି ପ୍ରଭୁଙ୍କ ଠାରେ, ପ୍ରଭୁ ସେତେବେଳେ କ'ଣ କରିବେ? ଆମର ପ୍ରାର୍ଥନାକୁ ଶୁଣିବେ, ଆମ ପ୍ରାର୍ଥନାକୁ ଶୁଣିବେ ଏବଂ ଆଶୀର୍ବାଦ କରିବେ, ପ୍ରାର୍ଥନାର ଉତ୍ତର ଦେବେ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ପିତର ଚିତ୍କାର କଲେ, ଯୀଶୁ ହସ୍ତ ବଢ଼େଇଲେ ଏବଂ ହସ୍ତ ବଢ଼େଇକି ଆଉ ପିତରଙ୍କୁ ଧରିଲେ। ଆଉ ଠିକ୍ ସେଇ ପ୍ରକାର ଆମେ ଯେତେବେଳେ ଯୀଶୁଙ୍କ ଠାରେ ଚିତ୍କାର ସ୍ୱରୂପେ ପ୍ରାର୍ଥନା ଯଦି ଆମମାନେ କରିବା, ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି ଏବଂ ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ଦିଅନ୍ତି। ଯେପରିକି ଆଉ ଲୂକଲିଖିତ ସୁସମାଚାର 18 ପର୍ବରେ ଲେଖାଯାଇଛି, ସେଇ ବିଧବା ସ୍ତ୍ରୀଙ୍କର ଚିତ୍କାର ଆପଣମାନେ ଦେଖନ୍ତୁ। ସେ ବିଚାରକର୍ତ୍ତାଙ୍କ ନିକଟକୁ ବାରମ୍ବାର ଗଲା ଏବଂ ଚିତ୍କାର କଲା, ମୋର ଅନ୍ୟାୟର ପ୍ରତିକାର କରନ୍ତୁ ବୋଲି ସେ ବିଚାରକର୍ତ୍ତା ନିକଟକୁ ଗଲା। ସେ ବିଚାରକର୍ତ୍ତା ଏହି ପ୍ରକାର ଜଣେ ବିଚାରକର୍ତ୍ତା, ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ, କିନ୍ତୁ ଅବଶେଷରେ ବିଧବା ସ୍ତ୍ରୀଟି ଯେତେବେଳେ ବାରମ୍ବାର ଚିତ୍କାର କରିବାରୁ ଆଉ ସେ ତା'ର ଅନ୍ୟାୟର ପ୍ରତିକାର କରେ। ଆମମାନଙ୍କର ପ୍ରଭୁ ସେହି ପ୍ରକାର ଦୟାବାନ ପରମେଶ୍ୱର। ଆମେ ଯେତେବେଳେ ଚିତ୍କାର କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି, ଉତ୍ତର ଦିଅନ୍ତି ଏବଂ ଆମ ଜୀବନରେ ଉଠୁଥିବା ସମସ୍ତ ଝଡ଼କୁ ପ୍ରଭୁ ସୁସ୍ଥିର କରନ୍ତି, ତାହା ଆମେ ଦେଖୁଛୁ। ତାପରେ ଯୀଶୁ ହସ୍ତ ବଢ଼େଇବେ, ହସ୍ତ ବଢ଼େଇକି ଆମର ପ୍ରାର୍ଥନାର ଉତ୍ତର ସେ ଦେବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରଭୁଙ୍କ ବାକ୍ୟରୁ ଅନେକ ଅନେକ ବିଷୟ ଶିକ୍ଷା କରିବାର ରହିଛି, କିନ୍ତୁ ଆଜି ଆମେ ଏତିକି ଶିଖିବା, ଏତିକି ଆମେ ଆଲୋଚନା କରିବା। ଆସୁ ଆମେ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପଛରେ, ପ୍ରଭୁଙ୍କ ପାଇଁ ଚାଲିଲା ବେଳେ ଏହି ଜଗତରେ ଆସୁଥିବା ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା, ଏହି ସମସ୍ତ ଯାହାକି ଆମେ ପ୍ରଭୁଙ୍କ ନାମରେ ଆସୁଛି, ସେହି ସମସ୍ତ ବିଷୟକୁ ଆମେ ପ୍ରଭୁଙ୍କ ନାମରେ ସହ୍ୟ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ